ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀର ମାରୁତି କଲ୍ୟାଣ ମଣ୍ଡପଠାରେ ବିଜେଡି ଦଳ ତରଫରୁ ଏକ କର୍ମକର୍ତ୍ତା ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫୁଲବାଣୀ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ବରହମପୁର ବିଧାୟକ ବିକ୍ରମ ପଣ୍ଡା, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ଓ ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ ସବୁ ସୁବିଧା କରିଦେଇଛନ୍ତି। କର୍ମୀମାନଙ୍କ ପାଇଁ ବିଜୁ ଜନତା ଦଳର ସେ ଯେଉଁଭଳି ଭାବେ ଶାସନ କରିଛନ୍ତି, ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଦେଖନ୍ତୁ, ଆଜି ଗମନାଗମନର ସୁବିଧା ଦେଖନ୍ତୁ, ଆଜି କନ୍ଧମାଳ ଜିଲ୍ଲାର ବିକାଶ କଥା କୁହନ୍ତୁ, ଆଜି କନ୍ଧମାଳ ଜିଲ୍ଲାର ଗୋଟେ ମେଡ଼ିକାଲ କଲେଜ କଥା କୁହନ୍ତୁ। ଏଥିସହିତ ବିଭିନ୍ନ ଜନହିତକର ଯୋଜନାର ଯେଉଁ ପ୍ରଚଳନ କରାଯାଇଛି ତାକୁ ଆଧାର କରି ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ନିଷ୍ପତ୍ତି କରିଛନ୍ତି ସେମାନେ ବିଜୁ ଜନତା ଦଳ ସହିତ ରହିବେ। ଏବଂ ଏଇ ଆଗାମୀ ଦିନରେ ଆମେ ଅଠରଟି ଯାକ ଜିଲ୍ଲା ପରିଷଦ ଯୋଗୁଁ ଆମେ ବିଜୟ ଲାଭ କରିବୁ। ଏବଂ ଏଇ କନ୍ଧମାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି ଏବଂ ସେମାନଙ୍କ ସ୍ନେହ ଭଲ ପାଇବା ବି ରହିଛି। ତେଣୁ ତାକୁ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟ, ଏଇଭଳି ଜନହିତକର କାର୍ଯ୍ୟକୁ ଆମେ ଲୋକଙ୍କ ପାଖକୁ ନେଇ ଏ ନିର୍ବାଚନ ବୈତରଣୀ ପାର ହେଉଛି। ସାର୍, ଉଦୟଗିରିର ବର୍ତ୍ତମାନ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇପଟ ବର୍ତ୍ତମାନ କଂଗ୍ରେସର ଗଡ଼ ବୋଲି କୁହାଯାଉଛି, ସେ ଦାରିଙ୍ଗବାଡ଼ି ହଉ କି ସେ ଏରିଆ କେମିତି କ'ଣ ରହିବ, କେମିତି ଷ୍ଟ୍ରାଟେଜି କେମିତି ରହିବ? ଦେଖନ୍ତୁ, କଂଗ୍ରେସ ଗଡ଼ ତା ଥିଲା, ବର୍ତ୍ତମାନ କଂଗ୍ରେସ ଲୋକଙ୍କୁ ଲୋକ ବିଶ୍ୱାସ କଲେ ନାହିଁ। ବର୍ତ୍ତମାନ ସେଥିପାଇଁ ବିଜୁ ଜନତା ଦଳର ସେଠି ବିଧାୟକ ଅଛନ୍ତି, ତେଣୁ କଂଗ୍ରେସର ଗଡ଼ ସେଠି ଭୁଷୁରି ଯାଇଛି, କଂଗ୍ରେସର ସେଠି ସ୍ଥିତି କିଛି ନାହିଁ। ଏବଂ ଯେତେବେଳେ ବି ସୁଯୋଗ ଦେଇଛନ୍ତି ଜନସାଧାରଣ, ସେତେବେଳେ କଂଗ୍ରେସ ତା'ର ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରିବା କଥା ଜନହିତକର କାର୍ଯ୍ୟକ୍ରମ କେମିତି କରିନାହାନ୍ତି, ବିକାଶମୂଳକ କାର୍ଯ୍ୟକ୍ରମ କରିନାହାନ୍ତି। ତେଣୁ ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି ସେ ନିର୍ବାଚନ ମଣ୍ଡଳୀରେ। ପୁଣି ଥରେ ବହୁତ ଦିନ ପରେ ଆଜି ବିଜୁ ଜନତା ଦଳ ଆସିଛି ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଉପରେ ଲୋକଙ୍କର ବିଶ୍ୱାସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଲୋକଙ୍କର ବିଶ୍ୱାସ ରହିଛି। ଏବଂ ସେ ଆସ୍ଥା ବିଶ୍ୱାସକୁ ନେଇ ଆମେ ନିଶ୍ଚିତ ଭାବେ ଆଗାମୀ ନିର୍ବାଚନରେ ଯେଉଁ 7ଟି ରହିଛି ଜିଓଦଗିରିରେ ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି, ସେ ଆମେ ସବୁଗୁଡ଼ିକୁ ବିଜୟ ଲାଭ କରିବୁ। ତା ସହିତ ଜିଲ୍ଲାରେ ନୂତନ ଭାବରେ ଟିକେଟ୍ ପାଇଥିବା ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଦଳରେ କିପରି ଗୋଷ୍ଠୀ କନ୍ଦଳନ ରଖି ଓ ଶାନ୍ତି ଶୃଙ୍ଖଳା ସହିତ କେମିତି 18ଟି ଜୋନ୍ର ସବୁ ଜିଲ୍ଲା ପରିଷଦ ସଭ୍ୟ ଜିତାଇବା ଓ ପ୍ରତି ୱାର୍ଡ଼କୁ ଯାଇ ପ୍ରତି ଭୋଟରଙ୍କ ସହ ମିଶିବା ବୋଲି ସଭାରେ ଆଲୋଚନା ହୋଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୁତି ଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।